ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଶିକ୍ଷକଙ୍କୁ ରେଜିଷ୍ଟରରେ ଲେଖିବାକୁ ପଡ଼ିବ ଯିବା ଆସିବା ସମୟ। ଛାତ୍ରଛାତ୍ରୀ କହିବେ କିଏ କ'ଣ ଶିକ୍ଷକ ପଢ଼ାଇଲେ। ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଏକ ନୂଆ ଯୋଜନା, ଉତ୍କଳ ରାୟଗଡ଼ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଛି। ଏଥିରେ ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଉଚ୍ଚ ମାଧ୍ୟମିକର ପ୍ରଧାନ ଶିକ୍ଷୟିତ୍ରୀ ଠାରୁ ଆରମ୍ଭ କରି ଶିକ୍ଷକ ଏବଂ ସାଥୀମାନେ ଏକ ରେଜିଷ୍ଟରରେ ସାଇନ୍ ଇନ୍ କରିବେ ଏବଂ ସେମାନେ କେଉଁ ସମୟରେ ବିଦ୍ୟାଳୟରେ ପହଞ୍ଚିବେ, ତାହା ରେଜିଷ୍ଟରରେ ଲେଖିବେ। ଏହାର ଅର୍ଥ ସେଠାରେ ପହଞ୍ଚିବା ଏବଂ ପ୍ରସ୍ଥାନର ଏକ ରେଜିଷ୍ଟର ରହିବ, ଯେଉଁଥିରେ ସେମାନେ ପ୍ରତ୍ୟେକ ଦିନ ଦସ୍ତଖତ କରିବେ। ବାହାରୁ ଆସୁଥିବା ଲୋକମାନେ ମଧ୍ୟ ଏଥିରେ ସାଇନ୍ କରିବେ। ଯଦି ଆପଣ କିଛି ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ତେବେ ମଧ୍ୟ ଆପଣ ଏହାକୁ ଉଲ୍ଲେଖ କରି ସ୍ୱତନ୍ତ୍ର ନୋଟ୍ ଦସ୍ତଖତ କରିବାକୁ ପଡ଼ିବ। ଏହି ରେଜିଷ୍ଟର ଯାଞ୍ଚ କରିବା ପାଇଁ ଏକ ସିଏସ୍ସି ନିଯୁକ୍ତ ହେବେ, ଯିଏ ପ୍ରତିଦିନ ଯାଇ ରେଜିଷ୍ଟରରେ ଦସ୍ତଖତ କରିବା ପରେ ଫେରିବେ। ପ୍ରତ୍ୟେକ ଦିନ 2ଟା ସୁଦ୍ଧା ସମସ୍ତ ବିଦ୍ୟାଳୟର ରିପୋର୍ଟ ଶିକ୍ଷା ବିଭାଗରେ ପହଞ୍ଚିବ। ସବୁଠାରୁ କୌତୂହଳର ବିଷୟ ହେଉଛି, ସେଠାରେ ପଢ଼ୁଥିବା ପିଲାମାନେ ପ୍ରତିଦିନ କହିବେ କେଉଁ ଶିକ୍ଷକ ତାଙ୍କୁ କ'ଣ ପଢ଼ାଇଛନ୍ତି। ମୋଟାମୋଟି ଭାବେ ଶିକ୍ଷା ଅଧିବେଶନ ଆରମ୍ଭରୁ ଶିକ୍ଷାର ଗୁଣବତ୍ତା ଉନ୍ନତି ପାଇଁ ଏକ ପଦକ୍ଷେପ ନିଆଯାଉଛି। ଏହାର ଗୁଣବତ୍ତା ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ଏହାପରେ ପ୍ରତି ଶନିବାର ପରୀକ୍ଷା ହେବ, ଯେଉଁଥିରେ ପ୍ରତ୍ୟେକ ବିଷୟରୁ ଦୁଇଟି ପ୍ରଶ୍ନ ଅନ୍ତର୍ଭୁକ୍ତ ହେବ। ଏହା ବ୍ୟତୀତ ପ୍ରତି 3 ମାସରେ ଏକ ପରୀକ୍ଷା ହେବ, ଯାହାର ଉତ୍ତର ସିଟ୍ ପରୀକ୍ଷା ପାଇଁ ଅନ୍ୟ ବିଦ୍ୟାଳୟକୁ ପଠାଯିବ। ଏଥିପାଇଁ ଏକ ବର୍ଷର ଏକାଡେମିକ୍ କ୍ୟାଲେଣ୍ଡର ଜାରି କରାଯାଇଛି। କେବଳ ଏହାକୁ ଆଧାର କରି ବିଦ୍ୟାଳୟରେ ଶିକ୍ଷା ଦିଆଯିବ।